ଏଇଟା କ'ଣ ଯେ ବାଳିଆ ଶୁଭିଲା ସେଇଟା ହାତ ପଡ଼େଇଥିଲୁ ନା ଏଇନା ପାଣି କିଲୋ ଢାଳରେ ଆଉ ବ୍ୟାଗରେ ପୁରେଇକି ହାତଟା ଧୋଇଥିଲୁ ତ ଆରେ ତ ହାତଟା ଧୋଇଥିଲୁ ବ୍ୟାଗରେ ପୁରେଇବ କିଏ ବାଳିଆ ତ ମୁଣ୍ଡ ଟିକେ ଦେଖନ୍ତୁ ମୁଣ୍ଡ ଦେଖୁନୁ ସେ ଖାଇଦେଉଛି ନାଳ ଲାଗୁଛି ଇ କାମୁଡ଼ି ଦେବ ଗୋଟେ ମିଶି କରିକି ହେଇଯିବ ଟେକିଲୁ ଦେଖିଲୁ ଦେଖିବା ମୁଁ ଖାଇଛି ଗୋଟେ ଦେଖୁନୁ ଜଲ୍ଦି ମଲା ଭଳିଆ ହଉଛି ଯେ କାମୁଡ଼ି ଦେଉନି